ଆଣି ଦେ, ମା ମତେ ତୁ ଭାତ ଦେ, ଭାଇ ମୋର ବିପଦରେ ତୁ ଠିଆ ହ, ସାଙ୍ଗ ମତେ ଟିକେ ଉତ୍ସାହ କରି କହ। କାରଣ କଣ? ଆମ ଆଖି ସେମାନଙ୍କୁ ଦେଖୁଛି। ହେଲେ ଦାଉଦ ଏଇ ଜାଗାରେ କାହାକୁ କହିଛନ୍ତି ସେ ସମସ୍ତ କିଛି କରିବା ପାଇଁ? ସଦାପ୍ରଭୁ ପରମେଶ୍ୱର ଯିଏକି ଅଦୃଶ୍ୟ, ଯିଏକି ଅଦୃଶ୍ୟ ତାଙ୍କୁ କହିଛନ୍ତି। ତେବେ ପ୍ରଶ୍ନ ଆସେ ଯେ ସଦାପ୍ରଭୁଙ୍କର ଅସ୍ତିତ୍ୱ କଣ, ତାଙ୍କର ବ୍ୟକ୍ତିତ୍ୱ କଣ, ତାଙ୍କରି କାର୍ଯ୍ୟ କଣ? ଯେ ଜଣେ ବ୍ୟକ୍ତି କହିବ ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହବ ନାହିଁ। ହାଲେଲୁୟା। এই জায়গায় বসଥିବା ସମସ୍ତେ ଟିକେ ଉଚ୍ଚ ସ୍ୱରରେ କହି ଦିଅନ୍ତୁ ହାଲେଲୁୟା। କେମିତି କହିପାରିବା? ବ୍ୟକ୍ତିତ୍ୱର ଅର୍ଥ କଣ? ବ୍ୟକ୍ତିତ୍ୱର ଅର୍ଥ କଣ ମ୍ୟାଡମ? ବ୍ୟକ୍ତିତ୍ୱର ଅର୍ଥ କଣ? ବ୍ୟକ୍ତିତ୍ୱର ଅର୍ଥ ବ୍ୟକ୍ତି ଭାବରେ ମୁଁ ଜନ୍ମ କେବେ ଗ୍ରହଣ କରିଛି, ଏବେ ପର୍ଯ୍ୟନ୍ତ ଆସିଛି, ମୁଁ ମରିବି, ଜନ୍ମର ଡେଟ୍ ମୃତ୍ୟୁର ଡେଟ୍ ମଧ୍ୟ ସେଇଠି ଥିବା ବୋଲି ମୋ ରହଣୀକୁ ବ୍ୟକ୍ତି ଭାବରେ ତାଙ୍କୁ ବୁଝାଏ। ତେବେ ଅଦୃଶ୍ୟ ପରମେଶ୍ୱରଙ୍କର ବ୍ୟକ୍ତିତ୍ୱ କଣ? ବାଇବଲ କଣ ପ୍ରକାଶ କରେ? ଯେ ମୁଁ ତାଙ୍କୁ କହିବି ତୁମେ ମୋର ପ୍ରତିପାଳକ। ବାଇବଲ ପ୍ରକାଶ କରେ ମୋ ପ୍ରିୟମାନେ ବ୍ୟକ୍ତି ଭାବରେ ସେ ହେଉଛନ୍ତି ଆପଣଙ୍କର ବାପା। ତାଲି ମାର୍କେ ପରମେଶ୍ୱର का धन्यवाद। ବ୍ୟକ୍ତି ଭାବରେ ସେ ହେଉଛନ୍ତି ଆପଣଙ୍କ ମା। ଯୀଶୁଙ୍କ ବିଷୟରେ ଲେଖା ଅଛି ସେ ହେଉଛନ୍ତି ଭାଇ। पवित्र आत्मा का विषय लिखा है से मनकर साथी। बोले प्रभु यीशु मसीह की। व्यक्ति भावरे ईश्वर होचंती मनकर पापा, व्यक्ति भावरे ईश्वर होचंती मनकर मां, पुणी से होचंती मनकर भाई एवं भौणी ता सहित मनकर साथी मध्य प्रिय माने जगत मध्य जो मनकर आवश्यक ही थाए अदृश्य हेले मध्य से सब किछि रचंती। ସେଥିପାଇଁ ଦାଉଦ କହିଲେ ସଦା ପ୍ରଭୁ ମୋର ପ୍ରତିପାଳକ। ହାଲେଲୁୟା। ତାଙ୍କର ଅସ୍ତିତ୍ୱ ବିଷୟରେ ବାଇବଲ କଣ ପ୍ରକାଶ କଲେ? ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ। ହାଲେଲୁୟା। ଯେ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ଆମମାନଙ୍କର ଆରମ୍ଭ ଅଛି, ଆମ ବାପାଙ୍କର ଆରମ୍ଭ ଅଛି, ଅଜାଙ୍କର ଆରମ୍ଭ ଅଛି। ହୁଏତ ଅଜା ଟପକି ଯାଇଥିବ, ଜଗତକୁ ଛାଡିକି ଚାଲି ଯାଇଥିବ। ମୋ ବାପା ମତେ ଛାଡିକି ପଳେଇଛି, ମୁଁ କିଛି ବର୍ଷ ଗଲା ପରେ ମୁଁ ବି ଜଗତକୁ ମୋ ପୁଅକୁ ଛାଡିକି ପଳେଇ ଯିବି। ଆମମାନଙ୍କର ସୀମିତ ଅସ୍ତିତ୍ୱ ମାନେ କିନ୍ତୁ କହିବା ପାଇଁ ଚାହିଁବି ଆପଣଙ୍କର ଅଜାର ପୂର୍ବରୁ ସେ ଅଛନ୍ତି, ବାପାଙ୍କ ପୂର୍ବରୁ ଅଛନ୍ତି, ବର୍ତ୍ତମାନ ଆମ ସମୟରେ ବି ଅଛନ୍ତି, ପୁଅଙ୍କ ସମୟରେ ମଧ୍ୟ ଥିବେ, ପୁଅର ପୁଅଙ୍କ ସମୟରେ ମଧ୍ୟ ଥିବେ। ପୁଣି ବାକ୍ୟ ଉଲ୍ଲେଖ ଅଛି ଜଗତର ଶେଷ ପର୍ଯ୍ୟନ୍ତ, ଆମର ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ଆମମାନଙ୍କ ସହିତ ଥିବେ। ତାହା ହେଉଛି ତାଙ୍କର ଅସ୍ତିତ୍ୱ। ତାଳି ମାର୍କେ ପରମେଶ୍ୱର का धन्यवाद। ସେ କି ପ୍ରକାର କାର୍ଯ୍ୟ କରନ୍ତି ଯେଉଁଥିପାଇଁ ଆମେ ତାଙ୍କୁ ପ୍ରତିପାଳକ କହିକି ବିଶ୍ୱାସ କରିବା ବା ଗ୍ରହଣ କରିବା। କାର୍ଯ୍ୟ ହେଉଛି ଯାହା ଡକ୍ଟର କରିପାରିବ ନାହିଁ, ଯାହା ଇଞ୍ଜିନିୟର କରିପାରିବ ନାହିଁ, ଯାହା ସାଇଣ୍ଟିଷ୍ଟ କରିପାରିବ ନାହିଁ, ଯୋଉଟା ରାଜା କରିପାରିବ ନାହିଁ, ଯୋଉଟା ହୋମ ମିନିଷ୍ଟର କରିପାରିବ ନାହିଁ, ଜଗତର ବଳବାନ ବ୍ୟକ୍ତି ଯୋଉଟା କରିପାରିବ ନାହିଁ ସେ ତାହା କରନ୍ତି। ତେଣୁ କରିକି ବାକ୍ୟ ତାଙ୍କ ବିଷୟରେ ପ୍ରକାଶ କରେ ତାଙ୍କ ଦୃଷ୍ଟିରେ ଏମିତି କୌଣସି ବିଷୟ ନାହିଁ ଯାହା କି ଅସମ୍ଭବ। ସବୁ କିଛି ତାଙ୍କ ଦୃଷ୍ଟିରେ ସମ୍ଭବ। ତେଣୁ କରିକି ଦାଉଦ କହିଲେ ସେ ମୋ ପ୍ରତିପାଳକ। ହାଲେଲୁୟା। ସେ ଅଦୃଶ୍ୟ ହେଇଯାଉ, ଅଦୃଶ୍ୟ ହେଇଯାଉ, କିଛି ଅସୁବିଧା ନାହିଁ। ମୋ ଆଖିକୁ ମୋ ବାପାଙ୍କୁ ଦେଖୁଥିଲି, ମୋ ଭାଇଙ୍କୁ ଦେଖୁଥିଲି, ମୋ ମାଙ୍କୁ ଦେଖୁଥିଲି, ମୋ ସାଙ୍ଗମାନଙ୍କୁ ମଧ୍ୟ ମୋ ଆଖିରେ ଦେଖୁଥିଲି, କିନ୍ତୁ ସଦାପ୍ରଭୁ ଯେ ପ୍ରକାର ମତେ ପ୍ରତିପାଳନ କଲେ ତଦ୍ରୂପ ଏମାନଙ୍କ ଠାରୁ ପାଇବି ନାହିଁ। ତେଣୁ କରିକି ମୁଁ ହୃଦୟ ସହିତ କହୁଛି ସଦାପ୍ରଭୁ ହିଁ ମୋର ପ୍ରତିପାଳକ। ଆଉ ଯଦି ସେ ମୋର ପ୍ରତିପାଳକ, ଜୀବନରେ ଯେତେ ପର୍ଯ୍ୟନ୍ତ ଏଇ ଜଗତ ମଧ୍ୟରେ ଥିବି, ବଞ୍ଚିଥିବି, ତେବେ ପର୍ଯ୍ୟନ୍ତ ମୋର କୌଣସି ଅଭାବ ହବ ନାହିଁ। ତାଲି ମାର୍କେ ପରମେଶ୍ୱର।